ପରମେଶ୍ୱରଙ୍କ ଅତ୍ୟାଶ୍ଚର୍ଯ୍ୟ ନାମର ଗୌରବ ହେଉ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବହୁମୂଲ୍ୟ ଏବଂ ଅନୁପମ ନାମରେ ମୁଁ ଆପଣମାନଙ୍କୁ ପ୍ରେଜ୍ ଦ ଲର୍ଡ ଜଣାଏ। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ ଏବଂ ସମସ୍ତଙ୍କୁ ଜୟ ଯୀଶୁ। ଚାପ୍ଟର ୱାଇଜ୍ ବାଇବଲ କୁଇଜ୍ର ଏହି ନୂତନ ଅଧ୍ୟାୟରେ ଆପଣମାନଙ୍କୁ ବିଶେଷ ବିଶେଷ ଅଭିନନ୍ଦନ ଏବଂ ସ୍ୱାଗତ ଜଣା କରୁଅଛୁ। ତେବେ ଆସନ୍ତୁ ଆଜିର ଏହି କାର୍ଯ୍ୟକ୍ରମଟିକୁ ଆମ୍ଭେମାନେ ଆରମ୍ଭ କରିବା। ଆଦି ପୁସ୍ତକ ପ୍ରଥମ ଅଧ୍ୟାୟ ପାର୍ଟ ନମ୍ବର 3 କୁଇଜ୍ ନମ୍ବର 1। ପୃଥିବୀରେ କ'ଣ ଦେବା ପାଇଁ ଆକାଶ ମଣ୍ଡଳରେ ଜ୍ୟୋତିର୍ଗଣ ଥାନ୍ତୁ? ଅପ୍ସନ୍ ଏ ଜ୍ୟୋତି, ଅପ୍ସନ୍ ବି ଆଲୁଅ, ଅପ୍ସନ୍ ସି ଆଲୋକ, ଏଣ୍ଡ ଅପ୍ସନ୍ ଡି ଅନ୍ଧକାର। ଏବଂ ସଠିକ ଉତ୍ତରଟି ହେଉଛି ଅପ୍ସନ୍ ବି ଆଲୁଅ। କ୍ୱିଜ୍ ନମ୍ବର 2। କିଏ ଦିବସରେ କର୍ତ୍ତୃତ୍ୱ କରିବାକୁ ଏକ ମହାଜ୍ୟୋତି ନିର୍ମାଣ କଲେ? ଅପ୍ସନ୍ ଏ ଅବ୍ରାହମ, ଅପ୍ସନ୍ ବି ଆଦମ, ଅପ୍ସନ୍ ସି ପରମେଶ୍ୱର, ଏଣ୍ଡ ଅପ୍ସନ୍ ଡି ମୂଷା। ଏବଂ ସଠିକ ଉତ୍ତରଟି ହେଉଛି ଅପ୍ସନ୍ ସି ପରମେଶ୍ୱର। କୁଇଜ୍ ନମ୍ବର 3। କିଏ ରାତ୍ରିରେ କର୍ତ୍ତୃତ୍ୱ କରିବାକୁ ସାନ ଏକ ଜ୍ୟୋତି ନିର୍ମାଣ କଲେ? ଅପ୍ସନ୍ ଏ ନୋହ, ଅପ୍ସନ୍ ବି ପରମେଶ୍ୱର, ଅପ୍ସନ୍ ସି ହେବଲ, ଏଣ୍ଡ ଅପ୍ସନ୍ ଡି ଶୈତାନ। ଏବଂ ସଠିକ ଉତ୍ତରଟି ହେଉଛି ଅପ୍ସନ୍ ବି ପରମେଶ୍ୱର। କୁଇଜ୍ ନମ୍ବର 4। ଡ୍ୟାସ୍କୁ ଅନ୍ଧକାରରୁ ପୃଥକ କରିବା ପାଇଁ ପରମେଶ୍ୱର ଆକାଶ ମଣ୍ଡଳରେ ସେହି ଜ୍ୟୋତିର୍ଗଣ ସ୍ଥାପନ କଲେ? ଅପ୍ସନ୍ ଏ ଦୀପ୍ତି, ଅପ୍ସନ୍ ବି ଆଲୋକ, ଅପ୍ସନ୍ ସି ଶୂନ୍ୟ, ଏଣ୍ଡ ଅପ୍ସନ୍ ଡି ସ୍ଥଳ। ଏବଂ ସଠିକ ଉତ୍ତରଟି ହେଉଛି ଅପ୍ସନ୍ ଏ ଦୀପ୍ତି। କୁଇଜ୍ ନମ୍ବର 5। କିଏ କହିଲେ ଜଳ ବହୁଳ ରୂପେ ଜଙ୍ଗମ ପ୍ରାଣୀ ବର୍ଗରେ ପ୍ରାଣୀମୟ ହେଉ? ଅପ୍ସନ୍ ଏ ପରମେଶ୍ୱର, ଅପ୍ସନ୍ ବି ହନୋକ, ଅପ୍ସନ୍ ସି ନୋହ, ଏଣ୍ଡ ଅପ୍ସନ୍ ଡି ଆଦମ। ଏବଂ ସଠିକ ଉତ୍ତରଟି ହେଉଛି ଅପ୍ସନ୍ ଏ ପରମେଶ୍ୱର। କୁଇଜ୍ ନମ୍ବର 6। କିଏ କହିଲେ ପୃଥିବୀର ଉପରିସ୍ଥ ଆକାଶ ମଣ୍ଡଳରେ ପକ୍ଷୀଗଣ ଉଡ଼ନ୍ତୁ? ଅପ୍ସନ୍ ଏ ନୋହ, ଅପ୍ସନ୍ ବି ଆଦମ, ଅପ୍ସନ୍ ସି ଅବ୍ରାହମ, ଏଣ୍ଡ ଅପ୍ସନ୍ ଡି ପରମେଶ୍ୱର। ଏବଂ ସଠିକ ଉତ୍ତରଟି ହେଉଛି ଅପ୍ସନ୍ ଡି ପରମେଶ୍ୱର। କୁଇଜ୍ ନମ୍ବର 7। କିଏ ସେମାନଙ୍କୁ ଆଶୀର୍ବାଦ କରି କହିଲେ ପ୍ରଜାବନ୍ତ ଓ ବହୁବଂଶ ହୋଇ ସମୁଦ୍ରର ଜଳ ପରିପୂର୍ଣ୍ଣ କର? ଅପ୍ସନ୍ ଏ ନୋହ, ଅପ୍ସନ୍ ବି ଆଦମ, ଅପ୍ସନ୍ ସି ପରମେଶ୍ୱର, ଏଣ୍ଡ ଅପ୍ସନ୍ ଡି ଶୈତାନ। ଏବଂ ସଠିକ ଉତ୍ତରଟି ହେଉଛି ଅପ୍ସନ୍ ସି ପରମେଶ୍ୱର। କୁଇଜ୍ ନମ୍ବର 8। ପୃଥିବୀରେ ଡ୍ୟାସ୍ ବହୁ ସଂଖ୍ୟକ ହେଉନ୍ତୁ ବୋଲି ଆଶୀର୍ବାଦ କଲେ? ଅପ୍ସନ୍ ଏ ମାଛଗଣ, ଅପ୍ସନ୍ ବି ପକ୍ଷୀଗଣ, ଅପ୍ସନ୍ ସି ପଶୁଗଣ, ଏଣ୍ଡ ଅପ୍ସନ୍ ଡି ବୃକ୍ଷଗଣ।
এবং সঠিক উত্তরটি হেবছি অপশন বি পক্ষীগণ। কুইজ নাম্বার 9। কে কহিলে পৃথিবীরে স্বস্ব জাতি অনুসারে প্রাণীবর্গ ও স্বস্ব জাতি অনুসারে বন্য পশুগণ উৎপন্ন হেউন্থু? অপশন এ পরমেশ্বর, অপশন বি আদম, অপশন সি হেবল, এন্ড অপশন ডি নোহ। এবং সঠিক উত্তরটি হেউছি অপশন এ পরমেশ্বর। এন্ড লাস্ট কুইজ নম্বর 10। কে কহিলে আমে আপনা প্রতিমূর্তি ও আপনা সাদৃশ্যে মনুষ্য নির্মাণ করু? অপশন এ আদম, অপশন বি পরমেশ্বর, অপশন সি নোহ, এন্ড অপশন ডি শয়তান। এবং সঠিক উত্তরটি হেউছি অপশন বি পরমেশ্বর। পরমেশ্বর আপনার উক্ত কার্যক্রম দ্বারা বাহুল্য মাত্রায় প্রচুর পরিমাণের আশীর্বাদ করুন, অন্যমানকে মধ্যে শেয়ার করুন এবং আশীর্বাদর পাত্র এবং পাত্রী হন। যীশুঙ্কর জয়। আমিন।